ବୋଉ ଖାଇଲୁ ନା? ଖାଇ ନାହିଁ, ଆଉ ଟିକେ ନା ଖାଇବି। ଏପର୍ଯ୍ୟନ୍ତ ଖାଇନି କଣ ଲୋ? ବୋଉଟାକୁ ଏପର୍ଯ୍ୟନ୍ତ ତୁ ଖାଇତେ ଦେଇନାହିଁ ନା? ତୁ ଯାଇଥିଲୁ ପୁରା ଆମ ଘରକୁ ଆଉ ଦେଖିଲୁ ନା ନାଇଁ, ଆମେ ସମସ୍ତେ କାମ କରୁଥିଲୁ ଆଉ ବୋଉ ବସିଥିଲା। ବୋଉଟା ପୁରା ଏବେ ଗର୍ଭବତୀ ଅଛି, ତାକୁ କିଛି କାମ କରିବାକୁ ଦେବା କଥା ନାହିଁ, ଆଉ ଅଧିକରୁ ଅଧିକ ଖାଇବାକୁ ଦେବା କଥା। ତୁ ଏପର୍ଯ୍ୟନ୍ତ ଖାଇବାକୁ ଦେଇନୁ ନା? ଖାଉଛି ତ, କେତେ ଖାଇବାକୁ ଦେବି ଲୋ? ସିଏ ଯେତେ ଥର ଖାଉଥିଲା ତାଠାରୁ ଅଧିକ ଆଉ ଥରେ ଖାଇବ। ସିଏ କାହା ପାଇଁ ଖାଇବ କି? ତା ପେଟରେ ବଢୁଥିବା ପିଲାଟା ପାଇଁ ଆଉ ଗୋଟିଏ ଥର ଖାଇବ ନା? ହଁ ମାଉସୀ, ଇନା ଗୋଟିଏ ଥର, ଆଉ ପିଲା ଜନ୍ମ ହେଲା ପରେ ଦି ଥର ଅଧିକ ଖାଇବା ଦରକାର। ହଁ ମଞ୍ଜୁ, ତା ସହିତ ଦିନକୁ ଜଳଖିଆ ଆକାରରେ ଦି ତିନି ଥର ଖାଇବାକୁ ଦେବୁ। ଏମିତି ଖାଇବା ଦ୍ୱାରା ଅଧିକ ଶକ୍ତି ବଢିଥାଏ, ଯାହାକି ମା ଆଉ ଶିଶୁ ପାଇଁ ବହୁତ ଜରୁରୀ। ହଁ ମାଉସୀ, ସେ ଯଦି ଦୁର୍ବଳ ହେଇଯିବ ତାର କ୍ଷୀର ଭଲ ହେବନି, ତେଣୁ ଅଧିକ ଖାଇଲେ କ୍ଷୀର ଅଧିକ ହେବ। ଛୁଆ ଯେତେ ଥର ଚାହିଁବ, ଦିନ ହଉ କିମ୍ବା ରାତି ହଉ, ସିଏ ସବୁବେଳେ କ୍ଷୀର ଦେଇ ପାରିବ। ଓ ଏମିତି କଥା, ମୁଇଁ ମନା କରୁଥିଲି ଖାଇତେ ନାଗି, ଏଥର ତାହେଲେ ଅଧିକ ଅଧିକ ଦେବି ଖାଇତେ ନାଗି। ଏ ଶୁଣ, ଏଥର ଅଧିକ ଅଧିକ ଖାଇବୁ। ହଁ ମା, ଏଥର ଖାଇବି। ହଁ ଲୋ ମଞ୍ଜୁ, ଏବେ ଆଉ ବୋଉର ପିଲା ଜନ୍ମ ହେଲା ପରେ ରଙ୍ଗ ବେରଙ୍ଗର ଖାଇବାକୁ ଦେବା ସହିତ ଋତୁ ଅନୁଯାୟୀ ବିଭିନ୍ନ ପ୍ରକାର ପାଚିଲା ଫଳମୂଳ ଖାଇବାକୁ ଦେବୁ। ରଙ୍ଗ ବେରଙ୍ଗ ଖାଇବା ସେଟା କଣ କିଲୋ? ସବୁଜ ରଙ୍ଗର ଶାଗ, ସବୁଜ ପନିପରିବା, ହଳଦିଆ ପନିପରିବା, ଏସବୁ ଆଉ କଣ। ଏଭଳି ଖାଇଲେ ମାର ଶକ୍ତି ବଢିବା ସହିତ ଶିଶୁଟି ଭଲ ବଢେ, ଶକ୍ତିଶାଳୀ ହୁଏ ଓ ଭଲ ରୁହେ। ଦେହରେ ଲୁହ ସାର ବଢେଇବା ଓ ରକ୍ତହୀନତା ଦୂର କରିବା ପାଇଁ ଆଇଁଷ ଜାତୀୟ ଖାଦ୍ୟ ଯେମିତି ମାଛ, ମାଂସ, ଅଣ୍ଡା ସପ୍ତାହକୁ 2-3 ଥର ଖାଇବା ଦରକାର। ଏହି ମହାମାରୀ କରୋନା ବିପଦ ସମୟରେ ଗର୍ଭବତୀ ମହିଳାଙ୍କୁ ଶକ୍ତି ସଞ୍ଚୟ କରିବା ଅଧିକ ଆବଶ୍ୟକତା ଅଟେ। ସେଥିପାଇଁ ଗର୍ଭାବସ୍ଥା ସମୟରେ ପୋଷଣ ଓ ସନ୍ତୁଳିତ ଖାଦ୍ୟ ଖାଇବା ସହିତ ଅନ୍ୟ କିଛି ଉପରେ ବି ଧ୍ୟାନ ଦେବା ଦରକାର। ବଜାରରୁ କିଣିଥିବା ଫଳ, ପନିପରିବା ଓ କ୍ଷୀରକୁ ଫୁଟା ପାଣିରେ ଭଲ ଭାବରେ ଧୋଇବା, ରୋଷେଇ ହେଉଥିବା ଖାଦ୍ୟ ବା ଅନ୍ୟ ଖାଦ୍ୟକୁ ଅଲଗା ଅଲଗା ଢାଙ୍କି ରଖିବା, ବାସି ଖାଦ୍ୟ ଖାଇବା ନାହିଁ, ତଟକା ଫଳ ଓ ପନିପରିବା ଅଧିକ ମାତ୍ରାରେ ଖାଇବା, ଯାହାକି ଆମ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ିବ। ଖାଦ୍ୟ ବନେଇବା ବା ଖାଇବା ବାସନକୁ ଏକ ଏବଂ ରୋଷେଇରେ ବ୍ୟବହାର ହେଉଥିବା କପଡ଼ାକୁ ସବୁବେଳେ ସଫା ରଖିବା, ଏବଂ ମନେ ରଖିବା ଯଦି ଆପଣ ଅସୁସ୍ଥ ଅଛନ୍ତି ତେବେ ଖାଦ୍ୟ ବନାନ୍ତୁ ନାହିଁ କି ଖାଦ୍ୟ ପରଷିବେ ନାହିଁ। ଏହା ଛଡ଼ା କାଶିବା ଓ ଛିଙ୍କିବା ସମୟରେ ରୁମାଲ, କହୁଣୀ ବା ମାସ୍କ ବ୍ୟବହାର କରିବା ଦରକାର। ନିଜ ଆଖି, ନାକ ଓ ପାଟିକୁ ଛୁଇଁବା ଉଚିତ ନୁହେଁ ଏବଂ ଏଠି ସେଠି ଛେପ ପକାଇବା ଉଚିତ ନୁହେଁ। ଏହା ଛଡ଼ା ଦୁଇ ବ୍ୟକ୍ତିଙ୍କ ମଧ୍ୟରେ ସାମାଜିକ ଦୂରତା ରଖିବା ଦରକାର। ସାବଧାନତା ଏବଂ ସଂଯମତା ଆପଣେଇବା, ଆସ ମିଳିମିଶି କରୋନାକୁ ହରାଇବା।